तो कुकुड़ा और कुकुरଙ୍କର ସାଙ୍ଗ ମାନେ ଏତେ ପ୍ରେମ ଏ ଦୁଇ ଜଣଙ୍କର କେହି କାହାକି ଛାଡ଼ୁନାହାନ୍ତି। ପରସ୍ପର ଭିତରେ ବନ୍ଧୁତା ତିଆରି କରିଛନ୍ତି ଏମାନେ, ବହୁତ ଖୁସିର କଥା। ଏମାନଙ୍କର ସମ୍ପର୍କ କେତେ ନିବିଡ଼। ଏ ପାଖରେ ଗୋଟେ ଜାଗାରେ ଶୁଆ ବସା ସବୁକିଛି, କିନ୍ତୁ କୁକୁର ତାକୁ କିଛି କ୍ଷତି କରୁନାହିଁ। କୁକୁଡ଼ା ମଧ୍ୟ ନିର୍ଭୟରେ ରହୁଛି ତାର ସାଙ୍ଗ ସହିତ, ରାତିରେ ଶୁଆ ବସା ଉଠା ସବୁ ପ୍ରକାର। ଇଏ ହେଉଛି ତାଙ୍କର ଭାଇଚାରା, ଏ ପ୍ରେମର ଦିୱାନା। ଦେଖନ୍ତୁ କୁକୁଡ଼ା କେମିତି ନିର୍ଭୟରେ ରହିଛି କୁକୁର ସହିତ, ସମ୍ପର୍କଟା କେତେ ନିବିଡ଼।